ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ସେ ସତ୍ୟ, ସେ ଶିବ, ସେ ସୁନ୍ଦର। ଏ ହେଉଛି ରାଜଧାନୀ ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। କପିଳ ମୁନିଙ୍କ ନାମାନୁସାରେ ଏ ମନ୍ଦିରର ନାମକରଣ କରାଯାଇଛି। ଏହାକୁ ନିର୍ମାଣ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। କପିଳ ଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମାନସ ପୁତ୍ର, ପାଳନକର୍ତ୍ତା ବିଷ୍ଣୁଙ୍କ ଅବତାର। ସେ ଥିଲେ ସ୍ୱୟଂ ମହାକାଳେଶ୍ୱର। ଏହା ସେହି କପିଳ ମୁନିଙ୍କ ତପୋବନ। ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ପ୍ରଭୁ କପିଳେଶ୍ୱର। କେହି କେହି କୁହନ୍ତି କପିଳଙ୍କ ଦର୍ଶନ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ ଏଠାକୁ ଆସିଥିଲେ। ଆଉ କେହି କେହି କୁହନ୍ତି ମହାପ୍ରଭୁ କୁଆଡ଼େ ଏଇଠି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏଠି ତିନୋଟି ଆଜ୍ଞା ଲୋକ ଆସିଲେ ଗୋଡ଼ ବାନ୍ଧିକିରି, ହେଲେ କପିଳ ମୁନି ଥିଲେ ଆଜ୍ଞା ଦେଉଥିଲେ ହୁକୁମ। ତିନୋଟି ଗୋଡ଼ ବାନ୍ଧିକିରି ଆସିଲେ 100 ଲୋକ ଠିଆ ହେଇଛନ୍ତି, ବହିଛନ୍ତି, କହିଲେ ଆଜ୍ଞା ଆମେ ସେଇ ପରୀକ୍ଷା କରିବା ଠାକୁରଙ୍କୁ, ଇ କପିଳ ମୁନି ନା ଇଏ କିଏ। କପିଳ ମୁନି ସେଥିରୁ କହିଲେ ସେ ତିନିଟା କି ପିଲାକୁ ଡାକ, ମୋ ବୋଉକୁ ତା ଗୋଡ଼ ପୋକ ହୋଇଛି ଖୋଲ, ପିଲା ଦେଖିବେ ସମସ୍ତେ ଦେଖିବେ, ଖୋଲିଲା ବେଳକୁ ଆଜ୍ଞା ପୋକ ଏଙ୍କ ମହିମା ଆଜ୍ଞା କହିଲେ ସରିବନି। ଏଇ ଯେଉଁ ଆମର ଗୋଡ଼ଟିଏ ସେ ଯେ ପୋକ ହେଲା ମଣିକର୍ଣ୍ଣିକାରେ ଆଜ୍ଞା ପୋଖରୀରେ ଗୋଡ଼ ବୁଡ଼େଇଲେ, ବାବା କହିଲେ ଗୋଡ଼ ବୁଡ଼ିଲା, ବୁଡ଼େଇକିରି ଆସ ମୋ ବୋଉକୁ, ତୁମ ପୋକ ନଥିବ କିଛି ନଥିବ, ଯେମିତିଆ ଗୋଡ଼ ହେଇଥିଲା ସେମିତି ହେଇଯିବ। ସେଇଠୁ ଆଜ୍ଞା ମହିମା ଚାଲିଛି ଆଜ୍ଞା ତାଙ୍କର। ଆଉ ମୁଁ ଏତେ ଅଭିଜ୍ଞତା ନାହିଁ, ମୁଁ ଯାହା କହିପାରିବି ମୋ ତୁଣ୍ଡରେ, ମୋ ପିତାମାତା ତାଙ୍କୁ ସୋ ଆଖିରେ ଦେଖିଛନ୍ତି, ପ୍ରଭୁ ଗ୍ରାମରୁ ମନ୍ଦିର ପ୍ରବେଶ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରନ୍ତି, ଯାହାକୁ ତାଙ୍କ ଦୁଇ ନୟନ ଆଖିରେ ଦେଖିଛନ୍ତି ସେମାନେ। ମୋ ବାପା ନିଜେ ସ୍ୱୟଂ ଆସିକି ମନ୍ଦିର ପ୍ରାଙ୍ଗଣରେ ରହନ୍ତି, ଯାହା ମାଆକୁ ଡାକିକି ଆସନ୍ତି, ଆସ ଦେଖିବ ଠାକୁର ଠାକୁରାଣୀ ବାହାରି ପରିକ୍ରମା କରନ୍ତି। ଠାକୁରଙ୍କର ନିଶ୍ୱାସ ଫିଶ୍ୱାସ ଯାଉଛି ନାସାରନ୍ଦରରେ, ନିଶ୍ୱାସ ଫିଶ୍ୱାସ ଯାଉଛି ଠାକୁର, ଯେମିତି ପ୍ରଭୁଙ୍କର ସେଇଭଳିଆ ନିଶ୍ୱାସ ଫିଶ୍ୱାସ ଯିବା ଆସିବା କରିଛି। ରାଜଧାନୀ ଭୁବନେଶ୍ୱର କପିଳେଶ୍ୱର ଗ୍ରାମ। ଏହାର ଦକ୍ଷିଣ ପଶ୍ଚିମ ଦିଗରେ 60 ଫୁଟ ଉଚ୍ଚରେ ଛିଡ଼ା ହୋଇଛି ଏହି କପିଳେଶ୍ୱର ମନ୍ଦିର। ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଛି ବିରାଟ ମଣିକର୍ଣ୍ଣିକା ପୁଷ୍କରିଣୀ। ମନ୍ଦିର ଭିତରେ ବିମାନ, ନାଟମଣ୍ଡପ, ଭୋଗମଣ୍ଡପ। ପାର୍ଶ୍ୱ ଦେବାଦେବୀ ଭାବେ ଉତ୍ତରରେ ମା ପାର୍ବତୀ, ପଶ୍ଚିମରେ କାର୍ତ୍ତିକ ଓ ଦକ୍ଷିଣରେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଆପଣମାନେ ଦେଖିପାରିବେ ବିଶ୍ୱର କୌଣସି ଲିଙ୍ଗରେ ନାସା ନାହିଁ, ଏଠି କିନ୍ତୁ ନାସା ଅଛନ୍ତି, କାହିଁକିନା କପିଳ ମୁନି ସ୍ୱୟଂ ହେଉଛନ୍ତି ବରଦାୟକ, ଦେବାନାମ ବରଦାୟକ, ଦେବତାମାନଙ୍କୁ ଇଏ ବର ପ୍ରଦାନ କରନ୍ତି, ଏଇଟା ହେଲା ତପୋଭୂମି। ତେଣୁକରି କପିଳ ମୁନି ଯେତେବେଳେ କପିଳ ମୁନି ସ୍ୱୟଂ ଏଠାରେ ଠାକୁରଙ୍କ ପାଖରେ ହିଁ ଲୀନ ହୋଇଯାଇଥିଲେ, ସେଥିରେ ଠାକୁରଙ୍କର ନିଶ୍ୱାସ ପ୍ରଶ୍ୱାସ ଜାତ ହେଉଛି। ଆଉ ଆପଣ ଦେଖିବେ ଏ ଗୋଟେ ଏମିତି ସାଧାରଣତଃ ଧୂପବତୀରେ ଦେଖାଇଲେ ତାଙ୍କର ଦୁଇ ପାର୍ଶ୍ୱରେ ଦେଖାଇଲେ ସାଧାରଣତଃ ନିର୍ଗତ ହେଇଥାଏ ଧୂଆଁଟି, କିନ୍ତୁ ଯେତେବେଳେ ତାଙ୍କର ନାସା ପାଖରେ ଦେଖାଯାଏ ବାହାରୁଥାଏ ଏବଂ ଭିତରକୁ ନିଶ୍ୱାସ ଯାଏ ଏବଂ ପ୍ରଶ୍ୱାସରେ ମଧ୍ୟ ସେ ବାହାରକୁ ଆସୁଥାଏ। କଥାରେ ଅଛି କପିଳ ରୂପେ ଜଗନ୍ନାଥ, ଦେବହୂତିରୁ ଗର୍ଭଜାତ କପିଳ ରୂପେ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଯେମିତି କାଠରେ ତିଆରି, ଏଠି ଆମର ଶିଳା, ଶିଳା ଜଗନ୍ନାଥ। ଆଉ ଏଠି ଏଙ୍କର ନିଶ୍ୱାସ ବହେ, ନିଶ୍ୱାସ ବହିବା ହେତୁ ଏଙ୍କୁ ବ୍ରହ୍ମାଣ୍ଡ ଯେତେ ଲୋକ ଅଛନ୍ତି ସମସ୍ତେ ବିଶ୍ୱାସ କରନ୍ତି। ଆଉ କହୁଛନ୍ତି ଯେ ଆମେ ଶୁଣିଛୁ କପିଳଙ୍କ ଦୟାରେ ବହୁତ ଲୋକ ଉପଶମ ହୋଇଛନ୍ତି, କ'ଣ ବହୁତ ରୋଗରୁ ମୁକ୍ତି ପାଇଛନ୍ତି। କୁହାଯାଏ ପ୍ରଭୁ ଲିଙ୍ଗରାଜଙ୍କ ସହ କପିଳଙ୍କର ରହିଛି ଘନିଷ୍ଠ ସମ୍ପର୍କ। ଶନିଦେବଙ୍କ ଆରାଧନା ପାଇଁ ପ୍ରଭୁ ଲିଙ୍ଗରାଜ ପ୍ରତି ସପ୍ତାହରେ କପିଳେଶ୍ୱର ମନ୍ଦିର ଆସିଥାନ୍ତି।
ଏଠାକାର ଆଧ୍ୟାତ୍ମିକ ପରିବେଶରେ ମନକୁ ଶାନ୍ତି ପ୍ରାପ୍ତ ହୁଏ ବୋଲି ଭକ୍ତମାନେ କହିଛନ୍ତି। ଭୁବନେଶ୍ୱରରୁ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।